ଓଡ଼ିଶାର 30ଟି ଜିଲ୍ଲା ଭିତରେ ମାଙ୍କର ଏପରି ଶକ୍ତିପୀଠ ରହିଛି। ଏହିସବୁ ସ୍ଥାନକୁ ଦର୍ଶନ କରିବାକୁ ଗଲେ ମାଙ୍କର ଆଶୀର୍ବାଦ ସହିତ କିଛି ନା କିଛି ଦୃଶ୍ୟ ଦେଖିବାକୁ ମିଳେ। ସେହିପରି କଟକ ଜିଲ୍ଲାରେ ଥିବା ମା ଚର୍ଚ୍ଚିକା, ବାଙ୍କୀ ବାସିନ୍ଦାଙ୍କ ହୃଦୟରେ ବାସ କରୁଥିବା ମା ଚର୍ଚ୍ଚିକା କାହାର ମୁଣ୍ଡରେ ସୁନାର କଳସ ଢାଳୁଥିବା ବେଳେ ଆଉ କାହାକୁ ମାଟିରେ ମିଶାଇ ଦେବାର ଦୃଶ୍ୟ ଦେଖିବାକୁ ମିଳେ। ନମସ୍କାର ଦର୍ଶକ ବନ୍ଧୁ, ବାଙ୍କୀରେ ଥିବା ମା ଚର୍ଚ୍ଚିକା ମନ୍ଦିରର କିଛି ଏପରି ଶକ୍ତି ରହିଛି, ନିଜର ସନ୍ତାନକୁ ଆଦର କରିବା ସହିତ ଦଣ୍ଡ ବି ଦେବାକୁ ପଛାନ୍ତି ନାହିଁ ମା ଚର୍ଚ୍ଚିକା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନବମ କିମ୍ବା ଦଶମ ଶତାବ୍ଦୀରୁ ମା ଚର୍ଚ୍ଚିକା ମନ୍ଦିର ସ୍ଥାପନା କରାଯାଇଛି। ବିଶ୍ୱାସ କରାଯାଏ ଯେ ମା ଚର୍ଚ୍ଚିକା ମୂର୍ତ୍ତିକୁ ଭଗବାନ ପରଶୁରାମଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ମା ଚର୍ଚ୍ଚିକାକୁ ଚାମୁଣ୍ଡା ଦେବୀ ରୂପରେ ପୂଜାଯାଏ। କୁହାଯାଏ ଯେ ମା ଚର୍ଚ୍ଚିକା ପାଖରେ ସାଧନା କରି ଅନେକ ଭକ୍ତ ସଂସାରର ସବୁ ସୁବିଧା ହାସଲ କରିଥିବା ବେଳେ ଅନେକ ଭକ୍ତକୁ ମା ନିଜର ସନ୍ତାନ ଭାବି ବିପଦରୁ ଉଦ୍ଧାର କରିଥାନ୍ତି। କିନ୍ତୁ ଏହା ଭିତରେ ମା ଚର୍ଚ୍ଚିକାର ଆଉ ଏକ ରୂପ, ଯାହାକି ପାପୀମାନଙ୍କ ମନରେ ଭୟ ସୃଷ୍ଟି କରୁଛି। କାରଣ ମା ଚର୍ଚ୍ଚିକା ମନ୍ଦିରରେ ମାଙ୍କୁ ପୂଜା ଅର୍ଚ୍ଚନା କରି ଜଣେ ଭକ୍ତ ମା ଚର୍ଚ୍ଚିକାଙ୍କ ସହିତ ଏପରି ଛଳନା କଲା, ତାହା ବାଙ୍କୀ ବାସିନ୍ଦାଙ୍କ ମନରେ ମାଙ୍କ ପ୍ରତି ଭୟ ସହିତ ଭଲ ପାଇବା ବଢ଼ିଗଲା। ବାଙ୍କୀ ବାସିନ୍ଦାର ଜଣେ ଭକ୍ତ ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କ ସହିତ ଛଳନା କରି ମାଙ୍କ ଅଳଙ୍କାର ଚୋରି କରି ନେଇଗଲା। ଚୋରି କରିଥିବା ଧନରେ ଘରଦ୍ୱାର ସହିତ ଅନେକ ସୁଖ ସୁବିଧା କରିଦେଲା ନିଜ ପାଇଁ। କିନ୍ତୁ ପୂର୍ବରୁ କଥାଟେ ଅଛି, ଚୋର ଘର ସଦାବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଚଳିବ, ଯାହାକି ସମସ୍ତ ନଜରକୁ ଆସିବ। ଏ ବିଶ୍ୱାସ ଅନେକ ଭକ୍ତଙ୍କ ମନରେ ରହିଥିଲା। ରୁଚିକା ପର୍ବତ ଉପରେ ମା ଚର୍ଚ୍ଚିକା ପୂଜା ପାଉଛନ୍ତି ସତ, କିନ୍ତୁ ଆଖପାଖ ଅଞ୍ଚଳରେ ପାପୀମାନଙ୍କୁ ଏପରି ଦଣ୍ଡ ଦେଉଛନ୍ତି। ସାଧାରଣ ଭକ୍ତଟିଏ ପାପ କରିବା ପୂର୍ବରୁ ମା ଚର୍ଚ୍ଚିକା ମନ୍ଦିରର ପଶ୍ଚିମ ଦ୍ୱାରକୁ ମାଡ଼ି ଆସିଥିବା ରେଣୁକା ନଦୀର ଘାଇ ପାପୀମାନଙ୍କ ମନରେ ଭୟ ସୃଷ୍ଟି କରୁଛି। କାରଣ ମା ସହିତ ଛଳନା କଲେ କିପରି ଦଣ୍ଡ ମିଳେ। 1982 ମସିହାରେ ମାଡ଼ି ଆସିଥିବା ବନ୍ୟା ରେଣୁକା ନଦୀରେ ଏପରି କମ୍ପନ ସୃଷ୍ଟି ହେଲା। ମା ଚର୍ଚ୍ଚିକାଙ୍କ ଅଳଙ୍କାର ଏବଂ ଧନ ଆଣି ଘରଦ୍ୱାର କରିଥିବା ପାପୀମାନଙ୍କୁ ଏପରି ଦଣ୍ଡ ଦେଲେ ବନ୍ଧ ଭାଙ୍ଗି ମାଡ଼ି ଆସିଲା ରେଣୁକା ନଦୀର ଜଳ, ଯାହାକି ସବୁଦିନ ପାଇଁ ନଦୀ ଭିତରେ ପୋତି ହୋଇଗଲା ପାପୀମାନଙ୍କର ଅର୍ଜିତ ଧନ। ମା ସଦାବେଳେ ଚାହେଁ, କାହା ସହିତ ଛଳନା କରି ନିଜର ସୁଖ ସୁବିଧା ପାଇଁ ଅନ୍ୟ ଧନକୁ ନିଜର କହିବାକୁ ଚେଷ୍ଟା କର ନାହିଁ, ନଚେତ୍